ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ମୋର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭେଣ୍ଡିର ଏମିତି ଗୋଟେ ରେସିପି କହିବି, ଯେଉଁଟାକି ଆପଣ ଥରେ ଟ୍ରାଏ କଲା ପରେ ଆପଣ ତା'ର ଫ୍ୟାନ୍ ବନିଯିବେ। ମୋତେ ଏଠି ଯାହା ବି ଆବଶ୍ୟକ ସାମଗ୍ରୀ ଦରକାର ଥିଲା, ମୁଁ ସେସବୁ କାଟିକି ରଖିଦେଇଛି। ତାପରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଭେଣ୍ଡିକୁ ଲମ୍ବା ଲମ୍ବା ସାଇଜ୍ କରି କାଟିକି ତାକୁ ପକାଇଦେଲି, ଭାଜିଦେଲି। ଆଉ ସେଥିରେ କାଟିକି ଏମିତି ଖୋଲା ଖୋଲା କରି କାଟିଥିବା ପିଆଜକୁ ଭାଜିଦେଲି, ଯେମିତିକି ସେ ଟିକେ ନରମ ହେଇଯିବ। ତାପରେ ମୁଁ ତାକୁ କାଢ଼ି ନେଲି। ତାପରେ କଡ଼େଇରେ କିଛି ନେବା ସୋରିଷ ତେଲ, ସେଥିରେ କିଛି ସୋରିଷ ଆଉ କିଛି ଜିରାକୁ ଫୁଟିବା ପାଇଁ ଦେବା। ତାପରେ ପିଆଜକୁ ପୁରା ଚୁନ ଚୁନ କାଟିକି ରଖିଥିବା, ତାକୁ ସେଥିରେ ଆମେ ପକାଇବା ଆଉ ପିଆଜକୁ ଟିକେ ନରମ ହେବା ଯାଏଁ ଭାଜି ନେବା। ତାପରେ ସେଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତାପରେ ସେଥିରେ ପକାଇବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲା, ଧନିଆ ପାଉଡ଼ର, ଏସବୁକୁ ପକାଇବା ଆଉ ଟିକେ ଲୁଣ ପକାଇକି ଭଲସେ କଷି ନେବା। ମୋତେ ଭେଣ୍ଡି ଏତେ ବି ପସନ୍ଦ ନୁହଁ, କିନ୍ତୁ ମୁଁ ଏଇଟା ଟ୍ରାଏ କଲା ପରେ ମୁଁ ଭେଣ୍ଡିର ଫ୍ୟାନ୍ ବନିଯାଇଛି। ତ ମୋତେ ଭେଣ୍ଡିର ଏଇ ଆଇଟମ୍ଟା ଏତେ ଟେଷ୍ଟି ଲାଗୁଛି, ତ ଯେତେବେଳେ ବି ଭେଣ୍ଡି ଆସୁଛି, ଆମ ଘରେ ଏ ଆଇଟମ୍ ବନିବା କଥା ହିଁ ବନୁଛି। ଖାଲି ମୋତେ ନୁହେଁ, ମୋ ସ୍ୱାମୀଙ୍କର ବି ବହୁତ ପସନ୍ଦ। ତ ଏଠି ମସଲା ହେଇଗଲା ପରେ ମୁଁ ଏଠି ଭାଜିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ସେଥିରେ ପକାଇ ନେଇଛି ଆଉ ତାକୁ କଭର୍ କରି କରି କିଛି ସମୟ ପାଇଁକା କଷି ନେଲି, ଯେମିତି ତା ଦେହରୁ ତେଲ ସେପାରେଟ୍ ହେଇଯିବ। ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ପାଇଁକା ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ରେଡ଼ି ହେଇଗଲା ଭେଣ୍ଡି ପିଆଜ ମସଲା। ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗେ।